Hello everyone, welcome all of you to the study world. Hopefully study world ମାଧ୍ୟମରେ ଆପଣମାନେ ଯେଉଁମାନେ ଯୋଡ଼ି ହେଇଛନ୍ତି ଆଜି ସ୍କିଲ୍ ଟେଷ୍ଟ ତ କିଛି ନା କିଛି ଭଲ କରିଥିବେ। ଯେହେତୁ ଆମର ପ୍ରେଡ଼ିକ୍ସନ୍ ଅନୁଯାୟୀ କି ଆମେ ସ୍କିଲ୍ ମକ୍ ଟେଷ୍ଟକୁ ଦେଖିକି ଯେହେତୁ ଆମେ ଦେଖିଥିଲେ କି ତାର ଥିଲା କ'ଣ ଯାହା ବି ପ୍ୟାଟର୍ନ ଥିଲା ଟାଇପିଂର ତାର ପୁରାପୁରି ଡିଫରେଣ୍ଟ ଆସିଲା। ତ ସେଇଟା ମୋତେ ବହୁତ ଡିସଆପଏଣ୍ଟ ଲାଗୁଛି ଯାକି ପିଲାମାନେ ସେଇଭଳିଆ ପ୍ରିପାରେସନ୍ କରିଯାଇଥିଲେ କିନ୍ତୁ ଏକ୍ଜାମ୍ରେ କିଛି ପ୍ରୋବ୍ଲେମ୍ ଫେସ୍ କଲେ। ତ ଯଦି ଟାଇପିଂକୁ ଛାଡ଼ି ଦେଇକି ଆମେ ଦେଖିବା ଏମ୍ ସି କ୍ୟୁ ବହୁତ ଭଲ ଥିଲା, ବହୁତ ଇଜି ଥିଲା। ମୁଁ ପିଲାମାନଙ୍କୁ କହିଥିଲି ଇଜି ଟୁ ମଡରେଟ୍ ଆସିବ, ତ ଏମ୍ ସି କ୍ୟୁ ପାଇଁ ଟେନସନ୍ ନ ନେବା ପାଇଁ କହିଥିଲି ଆଉ ପ୍ରାକ୍ଟିକାଲ୍ ବେସ୍ଡ କ୍ୱେଶ୍ଚିନ୍ ଆସିବ ବୋଲି କହିଥିଲି। ତ ଯଦି ଏମିତି ଦେଖିବା ଆମେ ଏକ୍ସେଲ୍ ଇଏ ଆମର ପ୍ରାକ୍ଟିକାଲ୍ ବେସ୍ଡ କ୍ୱେଶ୍ଚିନ୍ ଥିଲା। ତ ଯେମିତି ଆମର ହାଏଷ୍ଟ ଟୁ ଲୋଏଷ୍ଟ କେମିତି ଆମେ ସଜେଇବା, ସର୍ଟିଂ ବାଲା ଗୋଟେ ଥିଲା, ତା ସହିତ ଆମର ଥିଲା ଯେଉଁଟା ଗୋଟେ କରେନ୍ସି ବାଲା ଥିଲା, ଆହୁରି ଗୋଟେ ଆମର ପାରାଗ୍ରାଫ 10ଟା ଥିଲା, ଯେଉଁଟାକି ପୁରାପୁରି ଆମେ କେମିତି ସେ କଲା ପ୍ରାକ୍ଟିକାଲ୍ ବେସ୍ଡ ଥିଲା ସେଇଟା। ଓକେ, ଯାହା ହଉ ପିଲାମାନଙ୍କର ମୁଁ ଫିଡ଼ବ୍ୟାକ୍ ନେଇସାରିଛି। ତ ପିଲାମାନଙ୍କର ମ୍ୟାକ୍ସିମମ୍ ସେ 18-19 ଏମିତି ତ ରହୁଛି। ଯଦି ପିଲାମାନଙ୍କର ସେ 17-18-19 ଏମିତି ରହୁଛି ତ ଆମକୁ କ୍ୱାଲିଫାଏ କରିବା ପାଇଁ ଆଉ କେତେ ଦରକାର? ଆଉ 3-4 ମାର୍କ ଦରକାର। ଯଦି ଆମ ଟାଇପିଂ ଟେଷ୍ଟଟା ଆମର ଏକ୍ସପେକ୍ଟେଡ୍ ଅନୁଯାୟୀ ହେଲା ନାହିଁ, ଫିର୍ ବି ପିଲା 1600, 1700, 1800 କି ଷ୍ଟ୍ରୋକ୍ ମାରିକି ଆସିଛନ୍ତି ୱିଥ୍ ବ୍ୟାକ୍ ସ୍ପେସ୍। ଓକେ, ତ ବ୍ୟାକ୍ ସ୍ପେସ୍କୁ କୌଣସି ଏରର୍ କାଉଣ୍ଟ ଆକାରରେ ନିଆଯିବ ନାହିଁ। ଖାଲି ଯାହା ଏରର୍ ରହିବ ତ ଯେଉଁଟା ଆମର ସେଇ ଭିତରେ ଯେତିକି ଆମର ଭୁଲ ହେଇଛି। ଓକେ, ମୁଁ ସେଇଟା ଦେଖୁଥିଲି, ଚେକ୍ କରୁଥିଲି, ତ କିଛି ସାଇଟ୍ ବି କହୁଛି ସେଇ ଭିତରେ ଆମର ଯେତିକି ଭୁଲ ହେଇଛି ସେଇଟାକୁ କାଉଣ୍ଟ ହେବ, କିମ୍ବା ଯଦି ଆପଣ କିଛି ବି ୱାର୍ଡ଼ ଛାଡ଼ି ଦେଇଛନ୍ତି ସେଇଟାକୁ ବି ଏରର୍ କାଉଣ୍ଟ ହେଇପାରେ। ତ ଏଠି ପ୍ରୋସିଜର୍ ଜଣା ନାହିଁ, ଫିର୍ ବି ମୁଁ ଯେହେତୁ ଏଇ ଆମର ମାର୍କ ବେସିସ୍ରେ ଆମର ଗୋଟେ ଏକ୍ଜାମ୍ ହେଇଥିଲା ଷ୍ଟେନୋର, ସେ ଗୋଟେ ପିଲାଠୁ ମୁଁ ତାଠୁ କ'ଣ କରୁଥିଲି ନା କେମିତି କ'ଣ ମାର୍କିଂ ହେଇଥିଲା ତାଠୁ ବୁଝୁଥିଲି। ସେ ମୋତେ କହିବା ଅନୁଯାୟୀ ଯେ ସେ ଯେତିକି ବି ଆମର ଏମିତି କିଛି ୱାର୍ଡ଼ ନଥିଲା, ଏମିତି କିଛି କେତେ ଆମର କି ଷ୍ଟ୍ରୋକ୍ ଥିଲା ସେମିତି କିଛି ନଥିଲା, ସେତେବେଳେ ସେ ଇଣ୍ଟରଫେସ୍ରେ କିଛି ଆସିନଥିଲା। ସେ କହିବା ଅନୁଯାୟୀ ଯଦି 5 ଭାଗରୁ ସେ 3 ଭାଗ ଟାଇପ୍ କରିଥିଲା ଆଉ 25ରୁ ତାକୁ 12.5 ମିଳିଥିଲା। ଯଦି ସେ 5 ଭାଗରୁ 3 ଭାଗ କରୁଛି, ଧରି ନିଆଯାଉ ଆମର 2500 କି ୱାର୍ଡ଼ ଧରି ନିଆଯାଉଥିଲା, ତାର ସହିତ 35 ୱାର୍ଡ଼ ପର୍ ମିନିଟ୍ କେତେ ଥିଲା ମୁଁ ଦେଖୁଥିଲି ସେ ନୋଟିଫିକେସନ୍ଟା। ଯାହା ବି ହଉ, ତ ଯଦି 2500 କି ଷ୍ଟ୍ରୋକ୍ ରହିଲା, 2500 କି ଷ୍ଟ୍ରୋକ୍ରୁ ସେ ଯଦି ଆମର ରଖିଛି କେତେ ନା 1500 କି ଷ୍ଟ୍ରୋକ୍ ସେ କରିକି ଆସିଥିଲା, ତାହେଲେ ତାର କେତେ ରହିଲା ନା 12.5, କୋଉଠି ନା କୋଉଠି 25ରୁ ଅଧା ହେଇଯାଇଛି। ଧରି ନିଆଯାଉ ପିଲାଙ୍କର ଯଦି ସେଇଭଳିଆ ବି ବର୍ତ୍ତମାନ ସିଚୁଏସନ୍ ହେଇଛି, ଏବେ ଯଦି ସେ 15ରୁ ଅଧା ବି ପାଆନ୍ତୁ, ଦୁଇଟା ମିଶିଗଲେ କେତେ ହେଲା, ସେ 15 ହେଇଗଲା। ଏଇଟା ତ ସେ 15-16 ନିହାତି ସବୁ ପିଲାଙ୍କର ଥିବ, ମୋର ଆଶା ଓ ଭରସା ମଧ୍ୟ। ମାନେ ପିଲା ବହୁତ ମାନେ ଇଜି ଥିଲା। ଆମେ ଯଦି କହିବା ପ୍ରାକ୍ଟିକାଲ୍ ବେସ୍ଡ କ୍ୱେଶ୍ଚିନ୍ ବହୁତ ଇଜି ଥିଲା, ଖାଲି ଦୁଇଟା ଆମର କ୍ୱେଶ୍ଚିନ୍କୁ ଛାଡ଼ିଦେଲେ ସେଇ ଇଞ୍ଜିନ୍ ରେଣ୍ଡରିଂ ଆଉ ଗୋଟେ ଯେଉଁଟା ଆମର ରହୁଛି ସେଇ ଭ୍ୟୁ ବାଲା ଯେଉଁଟା ଥିଲା ହ୍ୟାଣ୍ଡ ଆଉଟ୍ ନୋଟ୍ସ ଆଣ୍ଡ ସମଥିଙ୍ଗ ଯେଉଁଟା ଥିଲା ନୋଟ୍ ପେଜ୍, ଏଇଭଳିଆ କିଛି ଅପସନ୍ ଥିଲା ଆଉଟଲାଇନ୍। ତ ସେଇଟା କି ହ୍ୟାଣ୍ଡ ଆଉଟ୍ ନୋଟ୍ସ ଆନ୍ସର୍ ହେବ। ତ ସେଇ ଦୁଇଟା ପିଲାଙ୍କର ଟିକେ କନଫ୍ୟୁଜନ୍ ରହୁଛି। ଯଦି ହେଇ ଯେଉଁ ପ୍ଲେସ୍ ହୋଲ୍ଡର ବାଲା ସେଗୁଡ଼ା ତ ଆନ୍ସର୍ ଜଣା ପଡ଼ିଯାଉଥିଲା MS ପାୱାର ପଏଣ୍ଟର। ତ ହେଇ ପିଲାଙ୍କର ଆଉ 2-3ଟା ଭୁଲ ହେବ, ଫିର୍ 15 ରହିବ। ଧରି ନିଆଯାଉ 15 ପାଖାପାଖି ରହିଲା ଆମର କ'ଣ MCQରେ, ଆର ଗୋଟେ ତ 15 ନିହାତି ରହିଯିବ। ସେଇ ହିସାବରେ ମୁଁ ସେଇ ପିଲାଠୁ ବୁଝିଛି, ସେଇ ପିଲାଠୁ ସେ ମୋତେ କହିଛି ହଁ ସାର୍ ଏତିକି ଆମର ହେଇଥିଲା, 25 ମାର୍କ ଥିଲା, 25 ମାର୍କରୁ 12.5। ତ କେହି ବି ୱରିଡ୍ ହୁଅନ୍ତୁନି କି ମୁଁ ଯଦି ଛାଡ଼ି ଦେଇଛି ଲାଷ୍ଟରେ କିଛି ଗୋଟେ 4-5ଟା ଲାଇନ୍ ରହିଯାଇଛି, ମୋର ନିଜର ବି 4-5ଟା ଲାଇନ୍ ରହିଯାଇଛି, ମୋର ବି ସେଇ ଭୁଲ ହେଇଛି ଯେ ମୁଁ ବି କେତେଟା ଲାଇନ୍ 2 ଥର ଟାଇପ୍ କରିଦେଇଥିଲି, ତାକୁ ପୁଣି ବ୍ୟାକ୍ ସ୍ପେସ୍ ଯାଇକି ପୁଣି ଥର ଫାଷ୍ଟରୁ ଟାଇପ୍ କଲି। ଏମିତି ପିଲା ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଫାଷ୍ଟ ପିଲା କ'ଣ କରିଛନ୍ତି ନା ସେମାନେ ସେଇ ହାଇଲାଇଟ୍ ବାଲା ଏକ ତ ପ୍ରାକ୍ଟିସ୍ କରି ଯାଇଥିଲେ, ଦୁଇରେ ଜିନିଷ ସ୍କ୍ରଲ୍ ହେଲା ନାହିଁ, ନିଜେ ସ୍କ୍ରଲ୍ କରିବାକୁ ପଡ଼ିଲା, ତ ସେଇଟା ଟାଇମ୍ ୱେଷ୍ଟ ହେଲା, ତ ସେଇଟା ଆମର ୱାର୍ଡ଼ କମିଲା, କି ଷ୍ଟ୍ରୋକ୍ କମିଲା। ବୁଝିପାରୁଛନ୍ତି ନାହିଁ? ତ କିଛି ୱରିଡ୍ ହେବାର ନାହିଁ। ଆପଣମାନେ ଯଦି ଯେତିକି ବି ଟାଇପ୍ କରିଛନ୍ତି, ଯେତିକି ବି ଜଣେ 1000 ବି କରୁ, 1200 ବି କରୁ, 1300 ବି କରୁ, MCQ ପ୍ଲସ୍ ଟାଇପିଂ ଟେଷ୍ଟ ନେଇକି ଆପଣଙ୍କର ତ 20+ ରହିଯିବ ଆରାମସେ। ମୁଁ ଯାହା ଏତିକି ମାନେ ପିଲାମାନଙ୍କଠୁ ବୁଝିଛି, ମାନେ ଷ୍ଟେନୋ ପିଲା 2-3 ଜଣ ପିଲାଙ୍କର, ଗୋଟେ ଜଣେ ମୋତେ
पूरा कन्फर्म मार्क कहला आ 2-3 जन पिला खाली जस्ट एमती बुझी केमती कौन प्रोसेस थिला से मार्क अवश्य कही ना कि से हाँ परसेंटेज एक्यूरेसी वाइज मार्क मिलता बोली ठीक अच्छे गोटे मुझे इनफर्मेशन पाई कि जो दिन से टाइपिंग टेस्ट होता से दिन ही आंसर की पलि आसाला तो एत पिलांकर मत लगुनि आज पॉसिबल हम बोली आंसर की देवे किंतु आसंता काली कि पर दिन भीतर आंसर की पलि आसो ओके आ गोटे जिनस भी सी भी कहता से आमर डीवी मेरिट लिस्ट भी से गोटे वीक 1.5 वीक भीतर पलि आसे फिर भी आमर ARI वीक्रे डीवी लिस्ट आसबार एक्सपेक्टेड अच्छी तो वेट करवा देखा डीवी लिस्ट आसूँ कि ना आ गोटे सजेसन कि जो मनकर या SSC OSSC सीजेल अच्छी SSC सीजेल छाड़ा OSSC सीजेल अच्छी प्लीज किसी भी चिंता करूँ ना हम कि हेनी कि नहीं किसी एनीथिंग गोटे वार्ड चिंता न करी प्रिपरेशन लग जाओ कहीं या आमर आ 15 दिन रहा हाथ में आ 15 दिन रहा जो 15 दिन भितर आमको मैथ भी प्रैक्टिस करार अच्छी हुए तो जो मैथ कौन थी स्ट्रंग थी मैथ दरकार नहीं फिर भी मैथ प्रैक्टिस करार अच्छी कहीं ना किसी भी क्वेश्चन आसीपे टीचर्स किसी भी अनएक्सपेक्टेड क्वेश्चन भी पकई दे पारे ओके ता सहित कंप्यूटर पढ़ा पड़ो टे आम सीना भाव जे ये क्वेश्चन आसाला इजी इजी क्वेश्चन पड़े आसाला से पड़े आसो ना तापर तो मेन मैंने जहाँ प्रिपरेशन करुवे तो कंटिन्यू करूँ किसी विषय न चिंता करके आराम से OSSC सीजन मेन्स पढ़ातु ओके समस्त मो हिसाब से समस्ते ही पास कर ओके ठीक अच्छे देखा नेक्स्ट गोटे वीडियो आज ये जय जगन्नाथ।